ଆଜି ମାଛ ଘାଣ୍ଟ କରିବି ବୋଲି ସକାଳୁ ଉଠି ବୁଟ ଡାଲିକୁ ବତୁରେଇ ଦେଲି। ବାସ୍, ସେ ବତୁରିଗଲା। ତାପରେ ଏସବୁ ପରିବା ନେଲି। ଫୁଲକୋବି କିଛି ନେଇଛି। ବର୍ତ୍ତମାନ ଫୁଲକୋବି ଭାରି ଶସ୍ତା, ଦେଖିଲେ ଟିକେ ମାଛରେ ପକେଇକି କରି ଖାଇବା। ବାସ୍, କଞ୍ଚା କଦଳୀ ଟିକେ ପ୍ରଥମେ କାଟିନେଲି, ତାକୁ ଟିକେ ପାଣିରେ ପକେଇଦେଲି। ଆଉ ତାକୁ ଟିକେ ହଳଦୀ ପାଣିରେ ଆଗୁଆ ପକେଇ ନଦେଲେ ସେ ଗୁଡ଼ା କଳା କରିଦେବ ତରକାରୀକୁ। ତାପରେ କଖାରୁ ଟିକେ ଖଣ୍ଡେ ଥିଲା, ତାକୁ ନେଇଗଲି। ଏହାକୁ ତ ବିଭିନ୍ନ ଜାଗାରେ ବିଭିନ୍ନ ନାଁ। ଏଠି ଆମର କହୁଛନ୍ତି ତାକୁ କଖାରୁ, ଆମ ବାପ ଘର ପଟେ କହିବେ ତାକୁ ବୋଇତାଳୁ। ତା'ର ବିଭିନ୍ନ ନାଁ। ଆପଣଙ୍କ ପଟେ କ'ଣ କହନ୍ତି, କମେଣ୍ଟରେ ଜଣେଇବେ। ଏସବୁ ମସଲା ରେଡ଼ି କଲି, ଆଉ ରସୁଣ, ଅଦା, ପିଆଜ, ଟମାଟୋ। ଆଉ ଏଇଠି କଞ୍ଚା ଲଙ୍କା ଦେହରୁ ଯେଉଁଗୁଡ଼ା ଟିକେ ପାଚି ପାଚି ହେଇଯାଏ, ନାଲି ପଡ଼ିଯାଇଥାଏ, ସେଗୁଡ଼ା ମୁଁ ତାକୁ ମସଲାରେ ବ୍ୟବହାର କରିଦିଏ। ପ୍ରାୟ ଲୋକ କରନ୍ତି। ଆଉ ବଡ଼ ବଡ଼ିଆ ଲୋକଙ୍କ ଘରେ ସେମିତି କରୁନଥିବେ, କିନ୍ତୁ ମୁଁ କରିଦିଏ। ସେପଟେ କରେଇରେ ତେଲ ନେଲି ଆଉ ଫୁଟଣ ଫୁଟଣ ତାକୁ ସବୁ ଜିରା ଫୁଟଣ ଟିକେ ପକେଇଦେଲି, ପିଆଜ ପକେଇ କଷିଲି। ତାପରେ ସେଇ ଗ୍ରାଇଣ୍ଡିଙ୍ଗ ହେଇଯାଇଥିବା ଯେଉଁ ମସଲା, ଆଜିକାଲି ତ ଆଉ ଆମେ ଆଉ କେହି ପୁରା ଅଳସୁଆ ହେଇଗଲୁଣୁ। ଆଉ କେହି ଏ ଶିଳମୂଳରେ ଆଉ କେହି ବସିକି ମସଲା ବାଟୁନୁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛୁ। କିଏ ଏତେ ପରିଶ୍ରମ କରୁଛି? ଆଉ ବାସ୍, ତାକୁ ସବୁ ପକେଇଦେଲି। ପକେଇ ଦେଇ ସାରିଲା ପରେ ଲୁଣ ହଳଦୀ ଦେଇକି ତାକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିଲି। କାଳେ ସେ ଲଙ୍କା ଗୁଡ଼ା ରାଗ ଠିକ୍ ହେଇନଥିବ, ସେଥିପାଇଁ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ବି ଦେଇଦେଇଛି। ଆମ ଘରେ ବି ବେଶୀ କେହି ରାଗ ଖାଆନ୍ତିନି, କିନ୍ତୁ ଟିକେ ରାଗ ନହେଲେ ବି କେଉଁ ବାଗ ଲାଗେ ଯେ। ହଉ, ମସଲା ଏଥର ହେଇଗଲା। ଆଉ ବତୁରା ହେଇଥିବା ବୁଟ ଡାଲିକି ତା ଦେହରେ ଦେଇଦେଲି, କାରଣ ମୁଁ ତାକୁ ପ୍ରେସରରେ ସିଝେଇ ନଥିଲି। ଘାଣ୍ଟ କଲାବେଳେ ମୁଁ ଏତେ ପନିପରିବା ଗୁଡ଼ା ପ୍ରେସରରେ ସିଝାଏନି ବେଶୀ। ତା'ର କାରଣ ହେଉଛି ଅଧିକ ସିଝିଗଲେ ଭଲ ଲାଗେନି। ଆଉ ଏମିତି ବହୁତ ଜଲ୍ଦି ସିଝିଯାଏ, କିଛି ଅସୁବିଧା ନାହିଁ। ତାପରେ ଦେଖିଲା ବେଳକୁ ହେଇଗଲାଣି। ପନିପରିବା ଗୁଡ଼ା ସବୁ ତାପରେ ଦେଇକି ତାକୁ କିଛି ସମୟ ଘୋଡ଼େଇବା ପାଇଁ ଛାଡ଼ିଦେଲି। ସେ ଘୋଡ଼େଇ ଦେଲି, ଆରାମସେ ସିଝିଗଲା। ପାଣି ଦେଇ ଦେଇଥିଲି, ଆରାମସେ ସିଝିଗଲାଣି ସବୁ, କିଛି ଆଉ ଅସୁବିଧା ନାହିଁ। ଆଉ ମାଛ ଗୁଡ଼ା ମୁଁ ପୂର୍ବରୁ ସବୁ ଭାଜିକି ରଖିଦେଇଥିଲି। ଆଉ ମୁଣ୍ଡ ମାଛ କିଏ ଖାଇବ? ଆଉ ମୁଣ୍ଡ ଲାଞ୍ଜ ପ୍ରାୟ କେହି ଖାଆନ୍ତିନି। ବେଳେବେଳେ ମୁଁ ଖାଏ, ନହେଲେ ସେ ରହିଯାଏ। ଆଉ ପେଟି ମାଛ ଏମିତି ରହିଯାଇଥିଲା କିଛି। ଆଉ ମାଛ ଘାଣ୍ଟ ଖାଇବା ପାଇଁ ଆମର ସମସ୍ତେ ଭଲ ପାଆନ୍ତି। ସବୁବେଳେ ମାଛ ଝୋଳ କେତେ ଖାଇବ? ମାଛ ଟିକେ ଘାଣ୍ଟ କଲେ ଭଲ ଲାଗେ ଖାଇବା ପାଇଁ, ପରିବାପତ୍ର ପକେଇକି। ବାସ୍, ତାକୁ ଦେଇକି ତାକୁ ଟିକେ ଘୋଡ଼େଇବା ପାଇଁ ଛାଡ଼ିଦେଲି। ପରିବା ଯେଉଁଗୁଡ଼ା ସିଝି ନଥିବ, ଆରାମରେ ସେ ଆରାମସେ ସିଝିଯିବ। ଆଉ ତାପରେ ସେଇଟା ସିଝିଗଲା। ହଁ, ବହୁତ ଭଲ ଭାବରେ ସିଝିଗଲା ସବୁ। ମାଛ ବି ତା ସାଙ୍ଗରେ ମିଶିଗଲାଣି, ମାଛ ବି ସିଝିଗଲାଣି। ତାକୁ ତାପରେ ଟିକେ ଏପଟ ସେପଟ କଲାବେଳକୁ ବହୁତ ବଢ଼ିଆ ବାସ୍ନା ବାହାରୁଥାଏ। ବାସ୍, ଏବେ ଦେଖନ୍ତୁ, ସିଝିଗଲା ପରେ ସୁନ୍ଦର କଲର୍, ସୁନ୍ଦର ବାସ୍ନା, ବଢ଼ିଆ ଲାଗୁଥାଏ। ଏବେ ଟିକେ ଥାଳିରେ କାଢ଼ି ନେଲି। କାଢ଼ି ନେଇକି ଟିକେ ଟେଷ୍ଟ କଲି, ବହୁତ ଭଲ ଟେଷ୍ଟ ହେଇଥିଲା। ବାସ୍, ଏମିତି ତ ଆପଣମାନେ ବି ଘରେ କରୁଥିବେ, ମୁଁ କିଛି ନୂଆ କରୁଛି ସେଇଆ ନୁହଁ। ତଥାପି କେମିତି ଲାଗିଲା ନିଶ୍ଚୟ କହିବେ।